ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଓଲିଉଡ୍ ନ୍ୟୁଜ୍। ତେବେ କେନ୍ଦ୍ରାପଡ଼ାରେ ରାଜନୀତି ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ March 30 କେନ୍ଦ୍ରାପଡ଼ାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଥିବା ଅନୁଭବ କେନ୍ଦ୍ରାପଡ଼ାରେ କେବେ ଠକିବେନି ବୋଲି କହିଛନ୍ତି। ତେବେ ର୍ୟାଲିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଓଲି ନ୍ୟୁଜ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ କେମିତି ଇଲେକ୍ସନ୍ ବିଷୟରେ ଅଧିକ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ତେବେ କେନ୍ଦ୍ରାପଡ଼ାରେ ରାଜନୀତି ଏବେ ପୁରା ସରଗରମ। କିଛି ଦିନ ଆଗରୁ BJD ପକ୍ଷରୁ ପ୍ରଚାର ଆରମ୍ଭ କରିଥିବା ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ର୍ୟାଲି କରି ନିର୍ବାଚନ ପ୍ରଚାର କରିଥିଲେ ଏବଂ କହିଥିଲେ କି କେନ୍ଦ୍ରାପଡ଼ାରେ କେବେ ଠକିବେନି କି ବେଇମାନି ମଧ୍ୟ କରିବେନି। March 30 କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ପରିଦର୍ଶନ କରି ସନ୍ଧ୍ୟାରେ ଗୋଟେ ବଡ଼ ର୍ୟାଲି ଦ୍ୱାରା BJDର ପ୍ରଚାର କରିଥିଲେ ଅନୁଭବ। ସାଙ୍ଗରେ ଅନୁଭବଙ୍କ ସାନ ଭାଇ ଅନୁପ୍ରାସ ମଧ୍ୟ ଥିଲେ। ତେବେ ଆପଣ କେନ୍ଦ୍ରାପଡ଼ାରେ କେଉଁ ସରକାର ଆସିଲେ ଭଲ ହେବ ବୋଲି ଭାବୁଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।